ଚିଲିକା କାହାଣୀର ଦ୍ୱିତୀୟ ଭାଗକୁ ଆପଣଙ୍କୁ ସ୍ୱାଗତ। ଆପଣ ଭାବୁଛନ୍ତି କି ଚିଲିକା କେବଳ ଏକ ସାଧାରଣ ପାଣିର ହ୍ରଦ? ଆଜି ଜାଣନ୍ତୁ ଚିଲିକା ଗଭୀରରେ ଲୁଚି ରହିଥିବା ଏକ ବୁଡ଼ି ଯାଇଥିବା ସହର ଏବଂ ଏକ ଚୁମ୍ବକୀୟ ପାହାଡ଼ର ରହସ୍ୟ, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। ଚିଲିକାର ଗଭୀର ନୀଳ ପାଣି ଭିତରେ ଲୁଚି ରହିଛି ପ୍ରାଚୀନ ସଭ୍ୟତାର ଏକ ସମାଧି। ଇତିହାସ କହେ ଚିଲିକା କୂଳରେ କଙ୍ଗୋଦ ନାମକ ଏକ ସମୃଦ୍ଧ ବନ୍ଦର ସହର ଥିଲା। ସମୁଦ୍ରର କରାଳ ରୂପ ଯୋଗୁଁ ସେହି ସହର ସମ୍ପୂର୍ଣ୍ଣ ବୁଡ଼ିଗଲା ଏବଂ ଆଜି ବି ମତ୍ସ୍ୟଜୀବୀମାନେ ପାଣି ତଳେ ପ୍ରାଚୀନ ପଥରର ସ୍ଥାପତ୍ୟ ଥିବାର ଦାବି କରନ୍ତି। ଚିଲିକା କୂଳରେ ଥିବା ଘଣ୍ଟଶିଳ ପାହାଡ଼ ଏକ ଭୂବିଜ୍ଞାନର ଆଶ୍ଚର୍ଯ୍ୟ। ଏହି ପାହାଡ଼ର ପଥର ଗୁଡ଼ିକରେ ଏତେ ମାତ୍ରାରେ ପ୍ରାକୃତିକ ଲୁହା ଓ ଚୁମ୍ବକୀୟ ଶକ୍ତି ରହିଛି ଯେ ଯଦି ଆପଣମାନେ ସେଠାକୁ କମ୍ପାସ ନେଇଯିବେ ତେବେ ତାର କଣ୍ଟା ପାଗଳ ପରି ଚାରିପାଖକୁ ଘୁରି ବୁଲିବ, ଯାହା ଆଜି ବି ଗବେଷକଙ୍କୁ ଚକିତ କରେ। ଚିଲିକାର ସବୁଠୁ ବଡ଼ ବିଜ୍ଞାନ ହେଉଛି ଜୁଆର ସମୟରେ ସମୁଦ୍ରର ଲୁଣି ପାଣି ହ୍ରଦ ଭିତରକୁ ପଶିଥାଏ, କିନ୍ତୁ ଭଟ୍ଟା ସମୟରେ ହ୍ରଦର ମିଠା ପାଣି ସମୁଦ୍ର ଆଡ଼କୁ ବହିଯାଏ। ଏହି ଦୁଇ ପ୍ରକାର ପାଣିର ମିଳନ ଯୋଗୁଁ ଏଠାରେ ଏମିତି ଏକ ଇକୋସିଷ୍ଟମ ତିଆରି ହୋଇଛି ଯାହା ସାରା ବିଶ୍ୱରେ ବିରଳ। ଓଡ଼ିଶାର ଏହି ଅଜଣା କାହାଣୀ ପାଇଁ ଏବେ ହିଁ ଫଲୋ କରନ୍ତୁ। ଆଉ ହଁ, ଚିଲିକା କାହାଣୀର ଆଗାମୀ ଭାଗରେ ଜାଣିବା ଚିଲିକାର ହ୍ରଦ କୂଳରେ ଥିବା ଭାରତୀୟ ନୌସେନାର ଏକ ଗୁପ୍ତ ସାମ୍ରାଜ୍ୟ। ଜୟ ଜଗନ୍ନାଥ।